ଦେଖନ୍ତୁ, ଗୋଟେ କଥା କୁହାଯାଏ ଯେ ଲଜିକାଲ୍ ଇଣ୍ଡିଆନ୍, ଲଜିକାଲ୍ ଇଣ୍ଡିଆନ୍ ବା ଭାରତୀୟ ଲୋକମାନେ ହେଉଛନ୍ତି, ଯେଉଁ କଥାଟି ଯୁକ୍ତିରେ ଗ୍ରହଣ କରିବା ଲୋକ ହେଉଛନ୍ତି ଭାରତୀୟ ଲୋକ। ତ ଲଜିକାଲ୍ ଇଣ୍ଡିଆନ୍ଟା ଯେଉଁଟା କୁହାହେଇଛି, ବେସିକାଲି ସେଇଟା ଓଡ଼ିଶା ଲୋକକୁ ନେଇ କୁହାହେଇଛି। ଓଡ଼ିଶା ଲୋକମାନେ ଲଜିକ୍ ବିନା ଲଜିକ୍ରେ କୌଣସି କଥା ଗ୍ରହଣ କରିବେନି। ଆପଣ ତାଙ୍କୁ କହିବେ ଏଇଟା ବିଶ୍ୱାସ କରିଯାଆନ୍ତୁ, ସେଇଟା ବିଶ୍ୱାସ କରିଯାଆନ୍ତୁ, ନା। ଓଡ଼ିଶା ଲୋକମାନଙ୍କର ଗୋଟେ ଗୁଣ ହେଲା, ସେମାନେ ସବୁ କଥା ଗୁଡ଼ିକ କାରଣ ସମ୍ମତ, କାରଣ ତଥ୍ୟ ସମ୍ପର୍କିତ କଥା ଓଡ଼ିଶା ଲୋକମାନେ କହନ୍ତି ଏବଂ ବୁଝନ୍ତି। ଓଡ଼ିଶା ଲୋକଙ୍କୁ ଆପଣ କହିଦେବେ ଯେ ଏଇଟା ବିଶ୍ୱାସ କରିଯା, ସେଇଟା ବିଶ୍ୱାସ କରିଯା, ସେମିତି ହେବନି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ପ୍ରଧାନମନ୍ତ୍ରୀ କାହିଁକି ବାରମ୍ବାର ଗସ୍ତ କରୁଛନ୍ତି, ଓଡ଼ିଶାରେ କ'ଣ ହେବ, ଉତ୍କର୍ଷ ହେବ କି ନାହିଁ, ଏଇ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତରଟା ଅଛି। ପ୍ରଧାନମନ୍ତ୍ରୀଙ୍କ କଥାରେ ହିଁ ପ୍ରଧାନମନ୍ତ୍ରୀଙ୍କର ଉତ୍ତରଟି ଅଛି। କ'ଣ ହେଲା ନା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ଯେଉଁଟା ଅର୍ଥ କମିଶନ ପୂର୍ବରୁ ଥିଲା, ବର୍ତ୍ତମାନ ଏଇଟା ତା ନାଁ ହେଇଛି ନୀତି ଆୟୋଗ। ନୀତି ଆୟୋଗ ଯେଉଁ ରିପୋର୍ଟଟି ଦେଇଛି 2024 ମସିହାରେ, ଓଡ଼ିଶା ହେଉଛି ଭାରତର, 2023-24 ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ଓଡ଼ିଶା ହେଉଛି ଭାରତର ସବୁଠାରୁ ଭଲ ଇକୋନୋମିକାଲି ଆଡ଼ମିନିଷ୍ଟର୍ଡ ଷ୍ଟେଟ୍ ବା ଅର୍ଥନୈତିକ ପ୍ରଶାସିତ ରାଜ୍ୟ, ଭାରତର ସବୁଠାରୁ ବଡ଼ ଭଲ। ତା ଅର୍ଥ ନବୀନ ପଟ୍ଟନାୟକଙ୍କ ସମୟରେ କମ୍ ଲୋନ୍ ହେଇଥିଲା ଏବଂ ଅଧିକ ସୁଧ ସୁଝା ହେଉଥିଲା। କମ୍ ଲୋନ୍ ହେଇଥିଲା ଏବଂ ଅଧିକ ସୁଧ ସୁଝା ହେଇଥିଲା। କୌଣସି ବିଜେପିରେ ଶାସିତ ରାଜ୍ୟ ଏ ମଡ଼େଲ ଆପଣେଇ ପାରିନଥିଲେ। ଆମ ଓଡ଼ିଶାର ଯେଉଁ ଉନ୍ନତି ହେଉଥିଲା, ସେଥିପାଇଁ ଅର୍ଥର ଅଭାବ ରହିଥିଲା କି? ନା, କେନ୍ଦ୍ର ତ ଆମକୁ ଦେଇନଥିଲା। କେନ୍ଦ୍ର ଆମର ବହୁତ ପଇସା, ଜିଏସ୍ଟି ପଇସା ମଧ୍ୟ ବାକି ରଖିଛି, ଯେଉଁଟା ଏବେ ତାଙ୍କର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ କେନ୍ଦ୍ର ପଇସା ଦେଇନି ବୋଲି। ବୁଝିପାରିଲେ? ତେଣୁ ତ ଏକ ନମ୍ବର ଥିଲା, ଅର୍ଥନୈତିକ ପ୍ରଶାସିତ ରାଜ୍ୟ ହିସାବରେ ଏକ ନମ୍ବର ଥିଲା। ଆଉ ପ୍ରଧାନ କରିବେ? ପ୍ରଧାନମନ୍ତ୍ରୀ କ'ଣ ଏକ ଉପରେ ଯାହା ସେଇଟା କରିବେ କି? ଏକ ଉପରେ କ'ଣ? ଗଣିତଜ୍ଞମାନେ ଏକ ଉପରେ ମାନେ ଯୋଡ଼ିଏ ମତ ପ୍ରକାଶ କରନ୍ତି। କେତେ ଜଣ କହନ୍ତି ଏକ ଉପରେ ଶୂନ ବୋଲି, କେତେ ଜଣ କହନ୍ତି ଏକ ଉପରେ କିଛି ନାହିଁ ବୋଲି, ଏକ ଉପରେ ଦୁଇ ବୋଲି କହନ୍ତି, ଏକ ଉପରେ ଶୂନ ବୋଲି ନୁହେଁ ବୋଲି କହନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଯଦି ଯେଉଁ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିଦେବୁ, ଭାଇ, ଆରେ ଭାଇ, ଓଡ଼ିଶା ଏକ ନମ୍ବର ଅଛି। ତମେ ଯଦି କରିବ, ଓଡ଼ିଶାକୁ ଶୂନ କରିଦେବ, ଶୂନ୍ୟ କରିଦେବ। ଏ ଯେଉଁ ଆସିଛନ୍ତି, ଏ ଯେଉଁ ଶିଳ୍ପପତିମାନେ ଆସିଛନ୍ତି, ଏମାନଙ୍କର IT ଉପରେ ଇନଭେଷ୍ଟମେଣ୍ଟ କେତେ? ଜିରୋ। ଏମାନଙ୍କର ଏଆଇ ଉପରେ ଇନଭେଷ୍ଟମେଣ୍ଟ କେତେ? ଜିରୋ। ଏମାନଙ୍କର ସବୁ ଯାହା ଆସୁଛନ୍ତି, କେବଳ ଓଡ଼ିଶାର ଜଙ୍ଗଲ, ଜମି ଏବଂ ଜଳକୁ ନେଇକି ଏମାନେ ବେପାର କରିବେ ବୋଲି ଆସୁଛନ୍ତି, ମାନେ ଆମ ପ୍ରକୃତି ଉପରେ। ଆପଣ ବର୍ତ୍ତମାନ ଦେଖନ୍ତୁ, ସମଗ୍ର ବିଶ୍ୱରେ ଲୋକ ବୁଝିଗଲେଣି ଯେ ଭଲ ପାଣି ମୁନ୍ଦେ ଆଉ ଭଲ ପବନ ଟିକେ ହେଉଛି ବିକାଶ। ତେଣୁ ତମେ ଯେଉଁ ବିକାଶ କରିବାକୁ ଚାହୁଁଛ, ଆମଠୁ ଭଲ ପାଣି ମୁନ୍ଦେ ଛଡ଼େଇ ନେବ, ଭଲ ପବନ ଟିକେ ଛଡ଼େଇ ନେବ। ତା ଅର୍ଥ ଆମକୁ ଶୂନ କରିଦେବ। ନବୀନ ପଟ୍ଟନାୟକ ଏକ କରି ରଖିଥିଲେ, ଆପଣମାନେ ଶୂନ କରିଦେବେ। ଧନ୍ୟବାଦ ଆଜ୍ଞା, ପ୍ରଣାମ। ନେକ୍ସଟ।